ଓଡ଼ିଶାରେ ବିଶ୍ୱବିଦ୍ୟାଳୟର ପ୍ରକଳ୍ପରୁ ଓହରିପାରେ ବେଦାନ୍ତ। ପୁରୀ ବଦଳରେ ଏହି ବିଶ୍ୱବିଦ୍ୟାଳୟ ଆନ୍ଧ୍ରରେ କରିବା ପାଇଁ ସେଠାକାର ମୁଖ୍ୟମନ୍ତ୍ରୀ ପ୍ରସ୍ତାବ ଦେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। ଏନେଇ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଶ୍ୱବିଦ୍ୟାଳୟ ପ୍ରକଳ୍ପ ପାଇଁ ଆନ୍ଧ୍ର ସରକାର ଆଗ୍ରହ ଥିବା କହିଛନ୍ତି। ନିକଟରେ ଇସ୍ତଫା ଦେଇଥିବା ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରୋଜେକ୍ଟର ସଭାପତି ବିଜୟ କୁମାର ପଟ୍ଟନାୟକ ଇଟିଭିକୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ ବିଜୟ କହିଛନ୍ତି, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟା ସୁପ୍ରିମକୋର୍ଟରେ ବିଚାରାଧୀନ ଥିବାରୁ ପ୍ରକଳ୍ପ ହେବାରେ ଅସୁବିଧା ରହିଛି। ତେବେ ପୁରୀ ଜିଲ୍ଲାର ଅନ୍ୟ ସ୍ଥାନ ଏବଂ ଭୁବନେଶ୍ୱର ନିକଟରେ ବିଶ୍ୱବିଦ୍ୟାଳୟ କରିବା ନେଇ ସେ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ବେଦାନ୍ତ କର୍ତ୍ତୃପକ୍ଷ ଆଗ୍ରହ ଦେଖାଇ ନଥିବାରୁ ସେ ସଭାପତି ପଦରୁ ଇସ୍ତଫା ଦେଇଥିବା କହିଛନ୍ତି ବିଜୟ ପଟ୍ଟନାୟକ। ସରକାର ମଧ୍ୟ ଚେଷ୍ଟା କରିଥିଲେ ଏଇ ୟୁନିଭର୍ସିଟି ତାଙ୍କର ଅମରାବତୀ ଠାରେ କରିବା ପାଇଁ, ସେଥିପାଇଁ ସେମାନେ ଚିଠିପତ୍ର ମଧ୍ୟ ଲେଖିଥିଲେ। ସେମାନେ କହିଥିଲେ ଯେ ଅମରାବତୀ ତାଙ୍କର ଯେଉଁ ନୂଆ ରାଜଧାନୀ ସେମାନେ ବନାଉଛନ୍ତି, ସେଇଠି ସେମାନେ ଗୋଟେ ବିଶ୍ୱସ୍ତରୀୟ ୟୁନିଭର୍ସିଟି କରିବା ପାଇଁ ଅନିଲ ଅଗ୍ରୱାଲଙ୍କୁ ଲେଖିଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ଆଗ୍ରହ ଦେଖାଉଛନ୍ତି। କହି ହେବ ନାହିଁ, ଆମେ ଗୋଟେ ବିକଳ୍ପ ଜାଗା ବିଷୟରେ କଥାବାର୍ତ୍ତା କରୁଥିଲୁ, କିନ୍ତୁ ଆମର ମଧ୍ୟ କୌଣସି ଅଗ୍ରଗତି ହେଇନାହିଁ। ସେଟା ମୁଁ ତାଙ୍କୁ ଦୁଇଟି ଅଲ୍ଟରନେଟିଭ ଦେଇଥିଲି, ଗୋଟିଏ ପୁରୀ ପାଖରେ ଦେଇଥିଲି ଆଉ ଗୋଟିଏ ଭୁବନେଶ୍ୱର ପାଖରେ ଦେଇଥିଲି। ତେବେ ପୂର୍ବତନ ମୁଖ୍ୟ ଶାସନ ସଚିବଙ୍କ ସହିତ ବିସ୍ତୃତ ଇଣ୍ଟରଭ୍ୟୁ ଆପଣମାନେ ଦେଖିପାରିବେ ଶନିବାର ରାତି 9:30 ଇଟିଭିର ସିଧା କଥା କାର୍ଯ୍ୟକ୍ରମରେ।